ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ କାକଲିପଦର ଗ୍ରାମବାସୀ ଗତକାଲି ଦୁଇ ଯୁବକଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଆଜି ଅପରାହ୍ନରେ ଦୁଇ ଯୁବକ କାକଲିପଦର ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ କହୁଛନ୍ତି ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇଛନ୍ତି ସେହି ବ୍ୟକ୍ତିମାନଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ଦିଆଯିବ ବୋଲି କହିଛନ୍ତି। କାକଲିପଦର ଗ୍ରାମବାସୀ ସେହି ଦୁଇଜଣ ବ୍ୟକ୍ତିଙ୍କ ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇଥିଲେ। ଏହାପରେ ଗ୍ରାମବାସୀଙ୍କୁ ବ୍ୟାଙ୍କ ପାସ୍ବୁକ୍ ସହ ଆଧାର କାର୍ଡ଼ ମାଗିବା ସହ ଫିଙ୍ଗର ପ୍ରିଣ୍ଟ ନେଇଥିଲେ। ଉକ୍ତ ଦୁଇଜଣ ବ୍ୟକ୍ତିଙ୍କ କଥାବାର୍ତ୍ତାକୁ ସନ୍ଦେହ କରି ଦୁଇଜଣ ଯୁବକଙ୍କୁ ଅଟକ ରଖି ନିକଟସ୍ଥ ଥିବା ଅଣ୍ଡିରାକଞ୍ଚା ଥାନାକୁ ସୂଚନା ଦେଇଥିଲେ। ମୁଁ ଯେତିକି ରୋଜଗାର କରୁଛି ମୋ ମାଇକ୍ରା ଏକାଉଣ୍ଟରେ ମୁଁ ପଇସା ଡିପୋଜିଟ୍ କରୁଛି, ହେଲେ ଯେ ମୁଁ ତ ନଥିଲି ଏମାନେ ଆସିକରି ମୋର ମାଇକ୍ରା ଏକାଉଣ୍ଟ ନମ୍ବର ଫର ମାଗିକରି ସେମାନେ ଯାହା କିଛି କରିଛନ୍ତି ଟିଙ୍ଗର ଫିଙ୍ଗର ଫିଙ୍ଗର ସେ ସବୁ ନେଇଛନ୍ତି। ହେଲେ ତାପରେ ମୁଁ ଆଇଲି ଏ ଏକାଉଣ୍ଟ ନମ୍ବର କ'ଣ କିଏ ନେଇଛନ୍ତି ନା ସେମାନେ ନେଇଛନ୍ତି ବୋଲି କରାଯାଉ ମୁଁ ଯାହା କିଛି ମୁଁ ବୁଝିଲି। ତାପରେ କହିଲି ଏଠି ଲୋକ କିଏ ନଥିଲେ, ତାପରେ ଏଠି ଗହଳି ଟିକେ ଚାଲିଥିଲା, ତାପରେ ଆଇଲି କ'ଣ ପାଇଁ ନେଇଛନ୍ତି ବୋଲି ନା ସମସ୍ତେ ଏଠି ଗହଳି ଥିଲେ ନା ଏକାଉଣ୍ଟ ନମ୍ବର ସବୁ ନେଇଛନ୍ତି ବୋଲି କହିଲେ। ହେଲେ ମୁଁ ତ ଜାଣିନି କ'ଣ କାରଣରେ ନେଇଛନ୍ତି, ହେଲେ ମୁଁ ତ ଋଣ ଆଣିନି କି ମୁଁ ବ୍ୟାଙ୍କ ଋଣ ଆଣିନି କିଛି ଆଣିନି ସାର୍, ଏତିକି ଏକା। ଆଜ୍ଞା, ଆମ ଗାଁରେ ଦୁଇ ଜଣ ଆସିଲେ, ତାପରେ କରୋନା ଭାଇରସ୍ ଯେଉଁ ପଇସା ମିଳେ ବୋଲିକି ସାର୍ ସବୁ ଆଧାର କାର୍ଡ଼ ସ୍କ୍ରିନ୍ ଫିନ୍ ସବୁ ସବୁ ନେଇଗଲେ, ନମ୍ବର ଫମ୍ବର ସବୁ ନେଇଗଲେ। ତାପରେ ସାର୍ ଆମକୁ ଡାଉଟ୍ ଲାଗିଲା, ଡାଉଟ୍ ଲାଗିଲାରୁ ଆମ ତାଙ୍କ ଭାଇକିଟା କାଢ଼ିଲୁ, ତାପରେ ବାଇକ୍ କାଢ଼ିକି ଗାଁ ବାଲା ସବୁ ଆସିଲେ, ଆସିଲା ପରେ ପୋଲିସ ପୋଲିସ ତାକୁ ଧରି ନେଇଗଲେ। କାମ କ'ଣ କଲ ଗାଁରେ ପଶି ଏହାପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ପଚରା ଉଚରା କରିବା ସହ ଯେଉଁମାନଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି ସେହିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସମୟରେ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଥିବା କାକଲିପଦର ଗ୍ରାମବାସୀ କହିଛନ୍ତି। ସେ ଦୁଇ ଯୁବକଙ୍କୁ ଅଣ୍ଡିରାକଞ୍ଚ ଥାନାରେ ଅଟକ ରଖି ତଦନ୍ତ ପରେ ଆଇପିସି 417/418/419 ଧାରାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଶ୍ରୀମତୀ ସୁକୁମା ହାଂସୁଦା କହିଛନ୍ତି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।